ଜୟ ଜଗନ୍ନାଥ। ୟୁଟ୍ୟୁବ ଚ୍ୟାନେଲ ସ୍ମାଇଲ୍ ଫ୍ୟାମିଲିକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣମାନଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େ ନାହିଁ, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ କି ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ଟିପ୍ସ ମୁଁ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରି ଆପଣଙ୍କ ଲାଇଫ୍ରେ ଯଦି କିଛି ସମସ୍ୟା ଥାଏ, କିଛି ଦୁଃଖ ଥାଏ, ତାହେଲେ ଆପଣ ତାକୁ ସଲ୍ଭ କରିପାରିବେ। ଆଜି ଆମେ ଆଲୋଚନା କରିବା ମୀନ ରାଶି 2020 ବର୍ଷ କେମିତି କଟିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେମିତି ଦେଖାହେଉଛି 2019ରେ ଯେଉଁ ଆପଣମାନଙ୍କର କାମ ଠିକ୍ଠାକ୍ ହେଉନଥିଲା, କାମର ରୁକା ମାନେ ଅସୁବିଧା ଆସୁଥିଲା, ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହୁଁଥିଲେ 2019ରେ କାମ ଟିକେ ସଫଳ ହୋଇପାରୁନଥିଲେ ଏବଂ କାମ ଟିକେ ଡେରି ରହୁଥିଲା, କିନ୍ତୁ 2020ରେ ଦେଖାହେଉଛି ମୀନ ରାଶି ପରିଶ୍ରମ ଓ ପ୍ରଚେଷ୍ଟା ଦ୍ୱାରା ବିଗିଡ଼ି ଯାଇଥିବା କାର୍ଯ୍ୟକୁ ଆପଣ ସମ୍ପୂର୍ଣ୍ଣ କରିବେ। ଇଏ ସବୁଠୁ ବଡ଼ କଥା ହେଲା, ଯେଉଁ 2019ରେ ଯେଉଁ କାର୍ଯ୍ୟ ଆପଣ କରିନଥିଲେ, ଯେଉଁ କାମକୁ ଅଧୁରା ଛାଡ଼ିଥିଲେ, କିମ୍ବା ଯେଉଁ କାର୍ଯ୍ୟ ଆପଣଙ୍କର ରହିଯାଇଥିଲା, ସେ କାର୍ଯ୍ୟକୁ ଆପଣ ଆଗେ ପୁରା କରିବେ ଏବଂ ପରିଶ୍ରମ ମଧ୍ୟ କରିବେ ଏବଂ ପ୍ରଚେଷ୍ଟା କରିବେ ଏବଂ ସେ କାର୍ଯ୍ୟକୁ 100% ଆପଣ ସଫଳ ହେବେ। ଏବଂ ଦୈନନ୍ଦିନ ରୋଜଗାର, ଯେକୌଣସି ଆପଣ ଲାଇନ୍ରେ ଥାଆନ୍ତୁ, ଏଦର ବିଜନେସ୍ରେ ଥାଆନ୍ତୁ, କିମ୍ବା ଆପଣ ଚାକିରିରେ ଥାଆନ୍ତୁ, ଯେକୌଣସି ଲାଇନ୍ରେ ଆପଣ ଥାଆନ୍ତୁ, ରୋଜଗାରରେ ଆପଣ ସଫଳତା ମିଳିବ। ମୀନ ରାଶି ଆପଣ 2020 ମାଲେମାଲ ହେବା ପାଇଁ ଯାଉଛନ୍ତି, ଧନର ବର୍ଷା ଆପଣ ହେବା ପାଇଁ ଯାଉଛି ଏବଂ ବ୍ୟବସାୟରେ ଆପଣ ଲାଭବାନ ବହୁତ ହେବେ ଏବଂ ପାରିବାରିକ ଜୀବନ ସୁଖମୟ ହେବ। ଯେଉଁଟା 2019ରେ ଟିକେ ଆପଣଙ୍କର ଫ୍ୟାମିଲି ଲାଇଫ୍ ଟିକେ ଅନବନ ହେଉଥିଲା, ଟିକେ କଳି ଝଗଡ଼ା ହେଉଥିଲା, ଏବଂ 2020ରେ ଏ ପାରିବାରିକ ଜୀବନ ସୁଖମୟ ହେବ ଏବଂ ମହିଳାମାନେ ତାଙ୍କର ବନ୍ଧୁ ସହଯୋଗ ପାଇଁ ଉନ୍ନତି କରିବେ, ଯେଉଁଟା ଗୋଟେ ବଡ଼ ଆଉ ଗୋଟେ ଜିନିଷ। ମହିଳାମାନେ ଯେଉଁ ଅଶାନ୍ତିରେ ରହୁଥିଲେ, ଦୁଃଖ ଦୁର୍ଦ୍ଦଶା ଭୋଗୁଥିଲେ, ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିଲେ କିନ୍ତୁ କରିପାରୁନଥିଲେ, ସ୍ୱାମୀ ସ୍ତ୍ରୀ ଭିତରେ ସବୁବେଳେ କଳି ଝଗଡ଼ା ଟିକେ ଲାଗି ରହୁଥିଲା, କିନ୍ତୁ 2020ରେ ଆପଣଙ୍କର ବନ୍ଧୁଙ୍କ ସହଯୋଗ ମିଳିବ ଏବଂ କାର୍ଯ୍ୟରେ ଆପଣ ସଫଳ ହେବେ ଏବଂ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଯଦି ଆପଣ ଛାତ୍ରଛାତ୍ରୀ ହେଇଥିବେ ତାହେଲେ ଆପଣ କାର୍ଯ୍ୟରେ ସଫଳ ହେବେ ଏବଂ ପଢ଼ାପଢ଼ିରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯଦି ଆପଣଙ୍କ ଗାର୍ଡିଆନ୍ କିମ୍ବା ବାପା ମା ଆପଣ ଅଛନ୍ତି, ଯଦି ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ କହୁଛି, ଆପଣ ମନେ ରଖନ୍ତୁ। ଆପଣମାନେ ଚେଷ୍ଟା କରନ୍ତୁ ପିଲା, ଝିଅ କି ପୁଅ ଯେଉଁ ଘରେ ପଢ଼ୁଛି କିମ୍ବା ଯେଉଁ ରୁମ୍ରେ ପଢ଼ୁଛି, ସେ ରୁମ୍ରେ ଗୋଟେ ସରସ୍ୱତୀ ମାତାଙ୍କର ଯନ୍ତ୍ର ଅଛି, ଆପଣ ଚାହିଁଲେ ଅନଲାଇନ୍ରେ କିଣିପାରିବେ, କିମ୍ବା ଯଦି ଅନଲାଇନ୍ରେ ଆପଣ ନ ପାଉଛନ୍ତି ଆମଠୁ ବି କଣ୍ଟାକ୍ଟ କଲେ ଆମଠୁ ବି ନେଇପାରିବେ। ଗୋଟେ ଯନ୍ତ୍ର ସରସ୍ୱତୀ ମାଆଙ୍କର ଲଗାନ୍ତୁ ତାଙ୍କ ଷ୍ଟଡି ରୁମ୍ରେ ଏବଂ ଦେଖିବେ ବହୁତ ତାଙ୍କର ପଢ଼ାପଢ଼ିରେ ମନ ହେବ ଏବଂ ଚୁଗିଲି ଆମେ ହେବେନି, ମାଇଣ୍ଡ କନଷ୍ଟାଣ୍ଟ ରହିବ, ପିଲା ପାଠ ପଢ଼ିବ। ଏବଂ ଆଉ ଗୋଟେ ଜିନିଷ ରଖନ୍ତୁ, ପିଲା ଟେବୁଲ ଯେଉଁ ଟେବୁଲ ପଢ଼ୁଛି ସେ ଟେବୁଲ ଉପରେ ଗୋଟେ ଷ୍ଟଡି ଟାୱାର ରଖନ୍ତୁ, ଯେଉଁ ଟାୱାର ରଖିଲେ ପିଲାର ପାଠପଢ଼ାର ମାଇଣ୍ଡ ପୁରା ପଢ଼ାପଢ଼ି ପୁରା ରହିବ ଏବଂ ସେ ଭଲ ଭାବରେ ପଢ଼ିବ। ଏବଂ ଯଦି ଆପଣ ବିଜନେସ୍ କରୁଥାନ୍ତି, ବିଜନେସ୍ରେ ଯଦି ଚାହୁଁଛନ୍ତି ଭଲ ଇନକମ୍ କରିବା ପାଇଁ, 2019 ଅପେକ୍ଷା 2020ରେ ଆପଣଙ୍କର ବିଜନେସ୍ ବହୁତ ଭଲ ମାତ୍ରାରେ ଯିବ। ଯଦି ବିଜନେସ୍ ଆପଣ କରୁଛନ୍ତି, ବିଜନେସ୍ରେ ଯେଉଁ ପ୍ରଫେସନାଲ ଆପଣ ପୁରୁଣା ବ୍ୟବସାୟ କରୁଛନ୍ତି, ଆପଣଙ୍କୁ ଗୋଟେ ଟିପ୍ସ କହୁଛି, ବ୍ୟବହାର କରନ୍ତୁ, ଦେଖିବେ ଆହୁରି ବିଜନେସ୍ ଆପଣଙ୍କ ଗ୍ରୋଥ୍ ହେବ। ଯଦି ଆପଣ ବିଜନେସ୍ କରୁଛନ୍ତି, 2020ରେ ଚେଷ୍ଟା କରନ୍ତୁ ବିଜନେସ୍ରେ ଯେଉଁ ଆଇଦର ସେ ଆପଣଙ୍କ ରୁମ୍କୁ ଟିକେ କଲରିଂ କରନ୍ତୁ କିମ୍ବା ବ୍ରାଣ୍ଡିଂ ଚେଞ୍ଜ କରନ୍ତୁ, କିମ୍ବା ଆପଣ ଯେଉଁ ଜିନିଷ ରଖିଛନ୍ତି ତାକୁ ସଫା ସୁତୁରା କରି ପୁଣି ଆଉ ଥରେ ରଖନ୍ତୁ। 2020ରେ ଯଦି ଆପଣ ଏହା କରିବେ, ଆପଣ ବିଜନେସ୍ ଆହୁରି ଗ୍ରୋଥ୍ ହେବ, ଇନକମ୍ ସୋର୍ସ ଆହୁରି ବଢ଼ିବ ଏବଂ ଟଙ୍କା ରୋଜଗାର ବାଟ ଆପଣଙ୍କୁ ଦେଖାଯିବ। ଇଏ ହେଲା ଗୋଟିଏ ଟିପ୍ସ। ସେକେଣ୍ଡ ଟିପ୍ସ ହେଉଛି, ଯଦି ଆପଣ ଅପ୍ ଆଣ୍ଡ ଡାଉନ୍ ହେଉଛି ବିଜନେସ୍ରେ, ଅପ୍ ଆଣ୍ଡ ଡାଉନ୍ ହେଉଛି, କଣ୍ଟିନ୍ୟୁସଲି ବିଜନେସ୍ ଆସୁନି, ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଦୋକାନ କିମ୍ବା ଶୋରୁମ୍ କିମ୍ବା ସପ୍ ଖୋଲୁଛନ୍ତି, ପ୍ରଥମେ ମୁଣ୍ଡିଆ ମାରିକି ଦୋକାନ ଖୋଲନ୍ତୁ କିମ୍ବା ଆପଣ ଶୋରୁମ୍ ଖୋଲନ୍ତୁ, ଯେଉଁ ଦୋକାନ କରିଛନ୍ତି କିମ୍ବା ଯେଉଁ ସପ୍ ଯେଉଁ ଶୋରୁମ୍ କରିଛନ୍ତି, ପ୍ରଥମେ ଦୋକାନକୁ ମୁଣ୍ଡିଆ ମାରି ଚପଲ ଗୋଡ଼ରୁ କାଢ଼ିଦେବେ। ଚେଷ୍ଟା କରିବେ ଏସବୁ ଛୋଟ ଛୋଟ ଟିପ୍ସ ମନେ ରଖନ୍ତୁ, ଚପଲ କାଢ଼ିକି ଆପଣ ମୁଣ୍ଡିଆ ମାରିକି ଦୋକାନ ଖୋଲିବେ କିମ୍ବା ସପ୍ ଖୋଲିବେ, ଏବଂ ଦୋକାନ ଖୋଲି ସାରିଲା ପରେ ଆପଣ ଝାଡ଼ୁ ଟିକେ ଦେବେ। ଯଦି ଝାଡ଼ୁ ଆପଣ ନ ଦେଉଛନ୍ତି, ଆପଣ ଯିଏ ପିଲା ଥିବ କିମ୍ବା ଯାହାକୁ ରଖିଥିବେ, ଝାଡ଼ୁ ମାରି ସାରିଲା ପରେ ପାଣି କିନ୍ତୁ ଆପଣ ପ୍ରଥମେ ଛିଞ୍ଚିବେ, ମନେ ରଖନ୍ତୁ ପାଣି କାହାକୁ ଆଗ ଛିଞ୍ଚିବା ପାଇଁ ଦେବେନି, ନିଜ ହାତରେ ଆପଣ
ପ୍ରଥମେ ପାଣିଟା ଛିଞ୍ଚିବେ, ହୁଏତ ପରେ କୌଣସି ପିଲା ଆପଣଙ୍କର ପାଣି ଛିଞ୍ଚି ପାରେ, କିନ୍ତୁ ପ୍ରଥମ ପାଣିଟା ଆପଣ ଛିଞ୍ଚିବେ। ଏବଂ ଯଦି ପାରିବେ ସେଥିରେ ଗୋଟେ ଛୋଟ ଡବା ରଖିଥିବେ ଠାକୁରଙ୍କ ପାଖରେ, ଟିକିଏ ଗଙ୍ଗା ଜଳ ଆପଣ ସେଥିରେ ପକାଇକି ଛିଞ୍ଚିବେ। ଆଉ ଯଦି ଗଙ୍ଗା ଜଳ ସହିତ ଯଦି ଆଉ ଟିକିଏ ତୁଳସୀ ପତ୍ର ଗୋଟେ ପକାଇ ଦିଆଯାଏ, ଇଏ ହେଲା ସନେପେ ସୁହାଗା। ଯଦି ତୁଳସୀ ପତ୍ର ଆପଣ ନ ମିଳୁଛି ବି, ଆପଣ ବି ଖାଲି ଗଙ୍ଗା ଜଳ ଟିକିଏ ପକାଇ ପାଣିଟେ ପ୍ରଥମେ ଆପଣ ଛିଞ୍ଚିବେ। ତାପରେ ଯେଉଁ ନନା ଆସନ୍ତୁ କିମ୍ବା ଆପଣ ଯେଉଁ ପିଲା ପାଣି ଛିଞ୍ଚନ୍ତି କିଛି ଅସୁବିଧା ନାହିଁ। ଏବଂ ଦୋକାନ ବନ୍ଦ କଲାବେଳେ ମନେ ରଖିବେ, ଦୋକାନ ବନ୍ଦ କରିସାରିଲା ପରେ ଯଦି ଚାବି ଆପଣ ନିଜେ ଦେଉଛନ୍ତି ଦୋକାନର ଭଲ, ଯଦି ଆପଣ ନିଜେ ନ ଦେଉଛନ୍ତି କିମ୍ବା ପିଲା ଚାବି ଦେଇସାରିଲା ପରେ, ଠିକ୍ ସେଇଭଳିଆ ଆପଣ ଜୋତା ଚପଲ କାଢ଼ି ପୁଣି ଆପଣ ସପ୍କୁ କିମ୍ବା ଆପଣ ଦୋକାନକୁ କିମ୍ବା ଆପଣ ସୋରୁମ୍କୁ ପୁଣି ମୁଣ୍ଡିଆ ମାରି ଆପଣ ରିଟର୍ନ ଆସନ୍ତୁ। ଏବଂ ମୁଣ୍ଡିଆ ମାରି ସାରିଲା ପରେ ଚେଷ୍ଟା କରିବେ ପଛକୁ ଆଉ ଅନେଇକି ଚାହିଁବେ ନାହିଁ। ପ୍ରଥମେ ଯଦି ଆପଣ କିଛି ଦେଖିବାର ଅଛି ଚାବି ଠିକ୍ ଠାକ୍ ଅଛି ନା, ଆଗେ ଦେଖିଦିଅନ୍ତୁ। ସବୁବେଳେ ଚେଷ୍ଟା କରିବେ ମୁଣ୍ଡିଆ ମାରି ସାରିଲା ପରେ ଆଉ ପଛକୁ ଫେରିକି ଅନେଇବେ ନାହିଁ। ଏହା କରିବା ଦ୍ୱାରା କ'ଣ ହେବ, ମା ଲକ୍ଷ୍ମୀଙ୍କର କୃପା ସବୁବେଳେ ଆପଣଙ୍କ ପାଖରେ ରହିବ ଏବଂ ମା ଲକ୍ଷ୍ମୀ ସବୁବେଳେ ସ୍ଥାୟୀବାସୀ ହିଁ ରହିବେ ଆପଣଙ୍କ ଦୋକାନରେ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଦୋକାନ ଖୋଲିଲା ପରେ ପରେ କିଛି ସେଣ୍ଟେଡ୍ ଧୂପ ଦିଅନ୍ତୁ, କିମ୍ବା ବନ୍ଦ କଲାବେଳେ ବି ଯଦି ଭିତରୁ କେବେ ଦେବେ ନାହିଁ ଧୂପ, ବାହାରେ ଦେଇକି ଆପଣ ଗୋଟେ ଜାଗାରେ ଥୋଇକି ଧୂପ ଦେବେ। କାରଣ ବାହାରେ ଦେବାର କାରଣ ବି ଅଛି, ଭିତରେ ନ ଦେବାର କାରଣ ବି ଅଛି। କାରଣ ଏହା କରିବା ଦ୍ୱାରା ହୁଏତ ଆପଣଙ୍କ ଦୋକାନରେ କିଛି କ୍ଷତି ଘଟିପାରେ। ସବୁବେଳେ ବାହାରେ ବୁଲେଇ ସାରିଲା ପରେ ଆପଣଙ୍କ ଦୋକାନରେ ବାହାରେ ନେଇକି ଲଗେଇବେ। ଏବଂ ବିଜନେସ୍ ଗ୍ରୋଥ୍ ହେବା ସହିତ ବହୁତ ଭଲ ଅଛି, ଏବଂ 2020ରେ ଆପଣ ବିଜନେସ୍ରେ ନିଶ୍ଚିତ 100% ଭଲ ଇନକମ୍ କରିବେ। ଏବଂ ଚାକିରିରେ ଯଦି ଆପଣ କରୁଥାନ୍ତି, ଚାକିରିରେ ଆପଣ ବି ବହୁତ ଭଲ ଅଛି। ଚାକିରି ପାଇଁ ଛୋଟ ଟିପ୍ସଟେ କହିବି, ପ୍ରତ୍ୟେକ ଦିନ ଆପଣ ସୂର୍ଯ୍ୟଦେବଙ୍କୁ ଜଳଘର କରନ୍ତୁ, ଦେଖିବେ ଚାକିରିରେ କୌଣସି ସମସ୍ୟା ରହିବ ନାହିଁ। ଏବଂ ଯଦି ମାଇଣ୍ଡ ଡିଷ୍ଟର୍ବ ହେଉଛି, କୌଣସି କାର୍ଯ୍ୟ ଆପଣ ଡିସିସନ୍ ନେଇପାରୁନାହାନ୍ତି କି କୌଣସି କାର୍ଯ୍ୟରେ ଆପଣ ସଫଳ ହୋଇପାରୁନାହାନ୍ତି, କିମ୍ବା ଚିନ୍ତା କରୁଛନ୍ତି ଗୋଟେ କାର୍ଯ୍ୟ କରି କରିପାରୁନାହାନ୍ତି, ତାହେଲେ ପ୍ରତ୍ୟେକ ଦିନ ଆପଣ ତୁଳସୀ ଗଛ ମୂଳରେ ଜଳ ଦିଅନ୍ତୁ, ଦେଖିବେ ଆପଣଙ୍କ ମାଇଣ୍ଡ ସ୍କୁଲ ରହିବ ଏବଂ ସବୁ କାର୍ଯ୍ୟ ଆପଣଙ୍କ କାମ କରିବା ପାଇଁ ଇଚ୍ଛା ହେବ। ଏବଂ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅନବନ ହେଉଥାଏ, ସ୍ୱାମୀ ସ୍ତ୍ରୀ ବହୁତ ସମୟ ଅନବନ ହେଉଥାଏ, ପ୍ରତ୍ୟେକ ବର୍ଷ ଚେଷ୍ଟା କରନ୍ତୁ। ମୀନ ରାଶିର ବ୍ୟକ୍ତିମାନଙ୍କୁ କହୁଛି ଆପଣ ଫ୍ୟାମିଲି ସହିତ କମସେ କମ୍ ଯଦି ବର୍ଷର 6 ଥର 7 ଥର 10 ଥର ଯେତେ ଥର ଯାଇପାରିବେ, ଯଦି ବି ନ ଯାଇପାରୁଛନ୍ତି ବହୁତ ଥର, ବର୍ଷର କମସେ କମ୍ ଗୋଟେ ଦିନ ଆପଣ ଆପଣ ଫ୍ୟାମିଲି ଟୁର୍ ଟୋଟାଲ ନେଇ ବାହାରକୁ ଯାଆନ୍ତୁ, କୌଣସି ଧର୍ମସ୍ଥାନକୁ ଯାଆନ୍ତୁ। ଏବଂ ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଗ୍ରହ ଶାନ୍ତ ହେବା ସହିତ ଆପଣ ସମସ୍ତଙ୍କ ଫ୍ୟାମିଲି ଭିତରେ ଗୋଟେ ବଣ୍ଡିଂ ଭଲ ପାଇବା ରହିବ, ଏହାଦ୍ୱାରା ସମସ୍ତେ ସମସ୍ତଙ୍କ ସହିତ ଭଲ ପାଇବା ସ୍ନେହ ରହିବ। ଏବଂ ପ୍ରତ୍ୟେକ ବର୍ଷ ଚେଷ୍ଟା କରିବେ ଯଦି ଆପଣ ମ୍ୟାରେଜ୍ କରିସାରିଛନ୍ତି, ସ୍ୱାମୀ ସ୍ତ୍ରୀ ମନ୍ଦିର କମସେ କମ୍ ଆପଣ ମାସରେ ଥରୁଟେ ଯାଆନ୍ତୁ। ସ୍ୱାମୀ ସ୍ତ୍ରୀ ଦୁଇଜଣ ଯଦି ମନ୍ଦିର ଏକା ସାଙ୍ଗରେ ଯାଇପାରୁଛନ୍ତି ଭଲ କଥା, ଯଦି ସ୍ୱାମୀ ସ୍ତ୍ରୀ ନ ଯାଇ ବି ପାରୁଛନ୍ତି, ଯଦି ଆପଣ ପୁରୁଷ ତାହେଲେ ଆପଣ ବି ପ୍ରତ୍ୟେକ ଦିନ ଯଦି ମନ୍ଦିର ଯାଇପାରୁଛନ୍ତି ଭଲ, ଯଦି ମନ୍ଦିର ଆପଣ ପ୍ରତ୍ୟେକ ଦିନ ନ ଯାଇପାରୁଛନ୍ତି ତାହେଲେ ଆପଣ ସପ୍ତାହ କିମ୍ବା ମାସ ଥରେ ଗୋଟେ ମନ୍ଦିର ଯାଆନ୍ତୁ। ଏହା କରିବା ଦ୍ୱାରା କ'ଣ ହୁଏ, ପ୍ରତ୍ୟେକ ମୋର ଭିଡ଼ିଓରେ ଆପଣ ଦେଖୁଥିବେ ମୁଁ ସବୁବେଳେ କୁହେ ଆପଣ ମନ୍ଦିର ଯାଆନ୍ତୁ, କାହିଁକି ତା'ର ରିଜିନ୍ ବି ଅଛି। ମନ୍ଦିର ଗଲା ମାନେ ଆପଣ ଜାଣିଛନ୍ତି ସବୁ ଗ୍ରହ ଆପଣଙ୍କର ଯେକୌଣସି ଗ୍ରହ ଯେଉଁ ପ୍ରଭାବ କମିଯିବ, ଏବଂ ଆପଣଙ୍କୁ ଖରାପ ଆଉ ନେଗେଟିଭ ଜିନିଷ ଗୁଡ଼ା ଆପଣ ମାଇଣ୍ଡରେ ଆସିବନି, ଟିକେ ଠାକୁରଙ୍କ ପ୍ରତି ଭଲ ପାଇବା ରହିବ ଏବଂ ସ୍ନେହ ରହିବ ଏବଂ ଠାକୁରଙ୍କ ପ୍ରତି ନଜର ରହିବ। ତ ଏସବୁ ଟିପ୍ସ କରନ୍ତୁ। ଏବଂ ଯଦି ଆଉ କିଛି ସମସ୍ୟା ଥାଏ, ଯଦି ଲାଇଫ୍ରେ ଆପଣଙ୍କର ଆଉ କିଛି ସମସ୍ୟା ଆପଣ ସେୟାର କରିବା ପାଇଁ ଚାହୁଁଛନ୍ତି କିମ୍ବା ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ ଉପରେ ମୋ ନମ୍ବର ମୁଁ ଅଲରେଡ଼ି ଦେଇସାରିଛି। ବହୁତ ଜଣ ସବସ୍କ୍ରାଇବର ବାରମ୍ବାର ମୋତେ କମେଣ୍ଟ କଲେ ସାର୍ ନମ୍ବର ଦିଅନ୍ତୁ ନମ୍ବର, ସେଥିପାଇଁ ମୁଁ ନମ୍ବର ଅଲରେଡ଼ି ଦେଇଛି। ଆପଣ କଥା ହେଇ ମୋ ସାର ଡିସ୍କସନ୍ କରିପାରିବେ, କିମ୍ବା ଆପଣ ଲାଇଫ୍ରେ ଯଦି ଆଉ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଅଛି କଥା ହେଇପାରିବେ। ଏବଂ ମୀନ ରାଶିର ବ୍ୟକ୍ତିମାନଙ୍କୁ ସବୁବେଳେ କହିବି ଆପଣଙ୍କ ମାଇଣ୍ଡ ବହୁତ ଶାନ୍ତ, ବହୁତ ଧୀର ଲୋକ ଆପଣ, ତ ସବୁବେଳେ ଚେଷ୍ଟା କରନ୍ତୁ ରାଗ ଦୂର କରିବା ପାଇଁ। ଏବଂ ଆପଣ ଟିକେ ଟିକେ କଥାରେ ସଡନ୍ଲି ରାଗି ଯାଆନ୍ତି, ତ ଏଇ ଜିନିଷଟା ଆପଣ ପରିତ୍ୟାଗ କରନ୍ତୁ, ସଡନ୍ଲି କଥା ରାଗନ୍ତୁ ନାହିଁ, ଯେକୌଣସି ଯିଏ କହୁଛି ଟିକେ ଶୁଣନ୍ତୁ, ହୁଏତ ସେ ଟାଇମ୍ଟା ଆପଣ ଆପଣଙ୍କର ଇଏଟା ନ ଜଣାନ୍ତୁ, ପରେ ମୁହୂର୍ତ୍ତରେ ହୁଏତ ଆପଣ ରାଗି ଯାଇପାରନ୍ତି, କିନ୍ତୁ ସେ ସମୟରେ ରାଗନ୍ତୁ ନାହିଁ। ଏବଂ ସବୁବେଳେ ଆପଣ ଟିକେ ପାର ଯଦି ପାରୁଛନ୍ତି ଆପଣ ଇନକମ୍ରୁ କିଛି ସର୍ସ ଟଙ୍କା, ତା'ମାନେ ଯଦି ମାସକୁ ଆପଣ ଯାହା ବି ଇନକମ୍ କରୁଛନ୍ତି, ଆପଣ 500, 200, 1000 ଯେତିକି ଟଙ୍କା ଆପଣ ପାରିବେ, କିଛି ଲୋକ ଗରିବ ଲୋକ ହେଉ କିମ୍ବା ବ୍ରାହ୍ମଣ ହେଉ, ପ୍ରତ୍ୟେକ ମାସ ଆପଣ ଘରେ ଖାଇବା ପାଇଁ ଦିଅନ୍ତୁ। ଆପଣ ଯଦି ଚାହିଁବେ ପ୍ରତ୍ୟେକ ମାସ କିମ୍ବା ପ୍ରତ୍ୟେକ ଦିନ ଯଦି ଆପଣ ଚାହିଁବେ କିଛି ଗରିବ ଲୋକ ଦାନ ପୂର୍ଣ୍ଣ କରିପାରିବେ, କିମ୍ବା କିଛି ବ୍ରାହ୍ମଣ ଗୋଟିଏ ବ୍ରାହ୍ମଣ ଯଦି 10 ଜଣ 15 ଜଣ ଯେତେ ଜଣ ବ୍ରାହ୍ମଣ ଆପଣ ଖାଇବା ପାଇଁ ଦେଉଛନ୍ତି ଭଲ କଥା, ଯଦି ବା ନ ଦେଇପାରୁଛନ୍ତି ଜଣେ ବ୍ରାହ୍ମଣ ଆପଣ ଯେଉଁ ପୁରୋହିତ ଥିବେ ତାଙ୍କୁ ଡାକି ଘରେ ଘରେ ଖାଇବା ପାଇଁ ଦିଅନ୍ତୁ ମାସରେ, ତ ଦେଖିବେ ଏହାଦ୍ୱାରା ଆପଣଙ୍କର ଇଫେକ୍ଟ କ'ଣ ଆପଣ ଜାଣିପାରିବେ। ଏବଂ ଯେକୌଣସି ଟିପ୍ସ ମୁଁ ଆପଣମାନଙ୍କୁ କହୁଛି ସେ ଟିପ୍ସକୁ କଣ୍ଟିନ୍ୟୁସଲି କରନ୍ତୁ, କଣ୍ଟିନ୍ୟୁସଲି କଲେ କ'ଣ ତା'ର ଇଫେକ୍ଟଟା ଆପଣ ପାଇବେ। ଏବଂ
ଯେମିତି ଦେଖା ହେଉଛି କି ଶନି ଗ୍ରହ 2020ରେ ବହୁତ ରାଶି ଉପରେ ଇଫେକ୍ଟ ପକେଇବେ, କର୍ମ ଅନୁସାରେ ଫଳ। ତ ଆପଣ ବି କର୍ମ ସବୁବେଳେ ଭଲ କରନ୍ତୁ, ନିଶ୍ଚିତ ଆପଣଙ୍କୁ ଭଲ କର୍ମ ହିଁ ମିଳିବ। ଭଲ କର୍ମ କଲେ ଭଲ ମିଳିବ ଆଜ୍ଞା, ଖରାପ କଲେ ଖରାପ ହିଁ ମିଳିବ। ତ ଚେଷ୍ଟା କରନ୍ତୁ, ଯେକୌଣସି ଜିନିଷ ଅଛି ଲୋକମାନେ ଆପଣଙ୍କୁ ତ ଆପଣଙ୍କ ପଛ ଲାଗିବେ, ଦୁଶ୍ମନ ଲାଗିବେ, ଶତ୍ରୁତା ଲାଗିବେ, କିନ୍ତୁ ସେତେବେଳେ ଆପଣ ବିଜୟ ହେବେ ଯେତେବେଳେ ଆପଣ ଷ୍ଟ୍ରଙ୍ଗଲି ଛିଡ଼ା ହେଇଥିବେ। ଯଦି ଗଛର ଚେର ଯଦି ଷ୍ଟ୍ରଙ୍ଗ ଥିବ ଆଜ୍ଞା, ଯେତେ ମେଘ ପବନ, ଯେତେ ଘଡ଼ଘଡ଼ି, ଯେତେ ବାତ୍ୟା ହେଲେ କ'ଣ ହେବ, ଗଛ ସେମିତି ଛିଡ଼ା ହେଇଥିବ। ଲାଇଫରେ ଆଜ୍ଞା ସୁଖ ଅଛି ମାନେ ଦୁଃଖ ଅଛି, ଦୁଃଖ ଅଛି ମାନେ ସୁଖ ଅଛି। ଆପଣଙ୍କୁ କେତେ ଝଡ଼ି ଝଞ୍ଜା ଆସିବ, କେତେ ଗାଳିକି ଶୁଣିବେ, କେତେ ମାନବ ଅପମାନ ହେବେ, କିନ୍ତୁ ଯଦି ଆପଣଙ୍କ ନିଜେ ଷ୍ଟ୍ରଙ୍ଗ ରହିବେ, ନିଶ୍ଚିତ କୌଣସି ଶତ୍ରୁ ଆପଣଙ୍କୁ ହଲେଇ ପାରିବନି, ବରଂ ସେ ଶତ୍ରୁ ଆପଣଙ୍କୁ ଦେଖିକି ନିଜେ ମନେ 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 ସିଏ ରାଗିଯିବ। ଆପଣ ରାଗିବେ ନାହିଁ, ଆପଣ ହସୁଥିବେ କିନ୍ତୁ ସିଏ ରାଗୁଥିବ। ଚେଷ୍ଟା କରନ୍ତୁ ମାଇଣ୍ଡ କୁଲ୍ ରଖିବା ପାଇଁ, ଏବଂ 2020 ଆପଣ ମୀନରାଶି ବହୁତ ଭଲ ଅଛି, ସାଂସାରିକ ଜୀବନ ସୁଖମୟ ରୁହନ୍ତୁ, ଫ୍ୟାମିଲି ସହିତ ହସ ଖୁସିରେ ଟାଇମ୍ କଟାନ୍ତୁ, ଫ୍ୟାମିଲିକୁ ଟାଇମ୍ ଦିଅନ୍ତୁ, ଏବଂ ଯଦି ବା ଟାଇମ୍ ନ ଦେଇପାରୁଛନ୍ତି, ଯେଉଁ 2 ଘଣ୍ଟା 3 ଘଣ୍ଟା ଟାଇମ୍ ଦେଉଛନ୍ତି ପୁରା ଫୁଲ୍ରେ ଦିଅନ୍ତୁ। ପିଲାଙ୍କ ସହିତ ଖେଳନ୍ତୁ, ଏନ୍ଜୟ କରନ୍ତୁ, ଜୀବନକୁ ହସ ଖୁସିରେ ରୁହନ୍ତୁ ଏବଂ ସଂସାରକୁ ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।